ଲକ୍ଷ୍ମଣ କୁମାର ବେହେରା, ଲକ୍ଷ୍ମଣ କୁମାର ବେହେରା। ସିପୁଲ ନାୟକ ଅଛନ୍ତି, ସାମ୍ବାଦିକ, କନକ ନ୍ୟୁଜର। ଆସିନାହାନ୍ତି, ଆସିନାହାନ୍ତି। ରାହୁଲ ଚନ୍ଦ୍ର ସାହୁ, ଭିଜୁଆଲ ଏଡିଟର। କୁହନ୍ତୁ ଆଚ୍ଛା, ସୁପର ଚିଫ୍ ମିନିଷ୍ଟର କ'ଣ? ଆଜ୍ଞା ନମସ୍କାର, ମୁଁ ମୋନାଲିସା ବିଶ୍ୱାଳ। ଆଜି ବହୁତ ଗୋଟେ ଶୁଭ ଦିନ ଯେ ଆଜି ମୋର ମୋ ପରିବାର ତରଫରୁ ଆଜି ଯେଉଁ ମୋତେ ଯେଉଁ ଡାକିଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଏଠି ସମ୍ବର୍ଦ୍ଧିତ ବି କରାଗଲା ଆଉ ବହୁତ ଉଚ୍ଚସ୍ତରୀୟ ଗେଷ୍ଟମାନେ ଆସିଥିଲେ। ଯେଉଁ ଅତିଥିମାନେ ଆସିଥିଲେ, ପ୍ରସନ୍ନ ପରସେଣ୍ଟ ସାର୍ ଆସିଥିଲେ, ମନ୍ମଥ ମିଶ୍ର ସାର୍ ଆସିଥିଲେ ଆଉ ବାକି ଆମର କଳିଙ୍ଗ ସେନାର ସୁପ୍ରିମୋ ଯିଏ ହେମନ୍ତ ରଥ ସାର୍ ଆଉ ଆମର ଭାଇସ୍ ପ୍ରେସିଡେଣ୍ଟ ଯେଉଁ ଅଛନ୍ତି ଆଉ ସାମ୍ବାଦିକ ମଧ୍ୟ ହେମନ୍ତ ସିଂ ସାର୍ ଆଉ ସମସ୍ତେ ଏମିତି ବହୁତ ବଡ଼ ବଡ଼ ଅତିଥିମାନେ ଅଛନ୍ତି ଏଠି। ବହୁତ ଭଲ ଲାଗିଲା ବି ଆଜି ଆଉ ଆଲୋଚନା ଚାଲିଥିଲା ସୁପର ଚିଫ୍ ମିନିଷ୍ଟର, ଆପଣ କ'ଣ କହିବେ? ସୁପର ଚିଫ୍ ମିନିଷ୍ଟର ଉପରେ ମୁଁ କ'ଣ କହିବି? ସୁପର ଚିଫ୍ ମିନିଷ୍ଟର ଉପରେ ଆଜ୍ଞା ମୁଁ କିଛି କହିପାରିବିନି ଆଜ୍ଞା। ମୁଁ ଅତିଥି ଭାବରେ ଆସିଥିଲି। ମୁଁ ଜଣେ ସିଙ୍ଗର, ତ ମୁଁ କେବଳ ସମ୍ବର୍ଦ୍ଧିତ ହେବା ପାଇଁ ଆସିଥିଲି, ତ ତା ଉପରେ ମୁଁ କିଛି କହିପାରିବିନି। ଶିକ୍ଷା ଉପରେ କି କ'ଣ? ଶିକ୍ଷା ଉପରେ, ଆମର ଓଡ଼ିଶାର ଶିକ୍ଷା, ସଂସ୍କୃତି, ପରମ୍ପରାକୁ ନେଇକିନି ଯାହା ଚାଲିଛି, ତ ଆଜିକାଲି ସମାଜରେ କେହି ମାନୁନାହାନ୍ତି। ତ ଶିକ୍ଷା କହିବାକୁ ଗଲେ ଆମର ପ୍ରକୃତ ଶିକ୍ଷା ହେଉଛି ଘର ଶିକ୍ଷା। ଆମେ ଯେ ନିଜେ ଶିକ୍ଷା ଘରେ, ଘର ଶିକ୍ଷା ଠିକ୍ ରହିବ, ବାପା ମା ଠିକ୍ ଶିକ୍ଷାଦାନ କରିବେ ପିଲାମାନଙ୍କୁ, ପିଲାମାନେ ଘରୁ ଯାହା ଶିଖିବେ, ଘରୁ ବିଦ୍ୟାଳୟ ପର୍ଯ୍ୟନ୍ତ, ବିଦ୍ୟାଳୟ କତରୁ ଗାଁ, ସମାଜ ସବୁ ନେଇକିନି ତାପରେ ଆଗେଇବେ। ଯଦି ଆମେ ଘରେ ଶିକ୍ଷା ନ ଦେବା, ପିଲାମାନେ କିଛି ସଂସ୍କାର ପାଇବେନି। ତ ବାହାରକୁ ଯାଇକିନି ଆଜିକାଲି ଦେଖନ୍ତୁ, ଯେମିତି ମୋବାଇଲ ହେଲା, ଯେମିତି କମ୍ପ୍ୟୁଟର ହେଲା, ପିଲାମାନେ ବେଶୀ ନଷ୍ଟ ଦିଗକୁ ଯାଉଛନ୍ତି। ତ ମୁଁ କହିବାକୁ ଯାଉଛି ଯେ ଯଦି ଆମ ବାପା ମା ଆଉ ଘର ଶିକ୍ଷା ଯଦି ଠିକ୍ ରହିବ, ତାହେଲେ ସମାଜ ନିଶ୍ଚିନ୍ତ ସୁଧୁରିବ। ଆମେ ଯଦି ଘରକୁ ଛାଡ଼ିକି ଯେ ସମାଜକୁ ଯିବା ଆଗେଇବା ପାଇଁ, କେବେ ସେଇଟା ସମ୍ଭବ ନୁହଁ ଆଜ୍ଞା। ଆଜ୍ଞା ନମସ୍କାର। ମୋ ନାଁ ହେଉଛି ଶଙ୍କର୍ଷଣ ମିଶ୍ର, ଘର ବାରିପଦା। ସାରା ମୟୂରଭଞ୍ଜରେ ମୋତେ କୁନାଲ ଭାଇ ବୋଲି ପରିଚିତ ବୋଲି ଜାଣିଛନ୍ତି। ତା ସହିତ ମୁଁ ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି ଅଛି। ଏଇ 2024ରେ ମୁଁ ମୋଡ଼ା ନିର୍ବାଚନ ମଣ୍ଡଳୀ ଇଲେକ୍ସନ୍ ବି ଲଢ଼ିଥିଲି। ତ ଯେଉଁ ଇଲେକ୍ସନ୍ ବେଳେ ବି ମୁଁ ଲୋକମାନଙ୍କୁ ମୋର ପରିଚୟ ସହିତ ଲୋକ ମାନେ ସମାଜର ବାତାବରଣକୁ ପରିବର୍ତ୍ତନ କରିବା ପାଇଁ ନାରୀ ସୁରକ୍ଷା ପାଖରୁ ସ୍କୁଲର ପିଲାମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ଏଇସବୁକୁ ନେଇକି ମୁଁ ଆଜି ଏ ଆମ ପରିବାରର ମୁଁ ଜଡ଼ିତ ହେଇଛି। ତା ସହିତ ଆମ ପରିବାରରେ ଯେଉଁ ଗୋଟେ ମେସେଜ୍ ଆମେ ପଠେଇବୁ, ଯେଉଁ ସୁପର ଚିଫ୍ ମିନିଷ୍ଟର ଯେଉଁ ଚଳଚ୍ଚିତ୍ର ଅଛି, ଏଇ ଚିଫ୍ ମିନିଷ୍ଟର ଯେଉଁ ଚଳଚ୍ଚିତ୍ର ଅଛି ସୁପର ଚିଫ୍ ମିନିଷ୍ଟର, ତାର ମାଧ୍ୟମରେ ଆମେ ଗୋଟେ ସମାଜର ସୁରକ୍ଷା ପାଇଁ ଆମେ ଗୋଟେ ମେସେଜ୍ ପଠେଇବୁ, ଯେଉଁଥିରେ କି ଲୋକମାନେ ଏଇ ଚଳଚ୍ଚିତ୍ରକୁ ଦେଖିଲେ ସମାଜର ପରିବର୍ତ୍ତନକୁ, ବାତାବରଣ କେମିତି ଚେଞ୍ଜ ହେବ, ନାରୀ ସୁରକ୍ଷା, ପିଲାମାନଙ୍କୁ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଯେଉଁ କୁସଂସ୍କାର ଦିଆଯାଉଛି, ଏଇ ଚଳଚ୍ଚିତ୍ର ମାଧ୍ୟମରେ ସମାଜର ପରିବର୍ତ୍ତନ ଆସିବ। ତା ସହିତ ଆମେ ଗୋଟେ ସାଧୁ ସନ୍ଥମାନଙ୍କୁ ନେଇକି ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାକୁ ଆମେ ଗୋଟେ ପଦଯାତ୍ରା କରିବୁ, ଯେଉଁ ପଦଯାତ୍ରାରେ ଆମେ କରିବୁ ଯେ କେମିତି ସୁସ୍ଥ ସମାଜ ର ପରିବର୍ତ୍ତନ ଆସିବ, ତାର ମେସେଜ୍ ଗୋଟେ ଦେବୁ। ଆଜି ଏଇ ଯେଉଁ ସୁପର ଚିଫ୍ ଇଏରେ ଆପଣ ଅଂଶଗ୍ରହଣ କରି କେତେ ଆପଣ ମୁଁ ତ ବହୁତ ଖୁସି ଅଛି। ତା ସହିତ ଏଇଟା ଗୋଟେ ମେସେଜ୍ ଯେଉଁଟାକି ଲୋକମାନଙ୍କ ପାଖକୁ ପହଞ୍ଚିବ, ଯେ ଲୋକମାନେ ଜାଣିବେ ଯେ ସୁପର ଚିଫ୍ ମିନିଷ୍ଟରକୁ କ'ଣ, ଆ ଭିତରେ କ'ଣ ଅଛି। ଯେମିତିକି ହିନ୍ଦୀରେ ଗୋଟେ ପିକ୍ଚର ଥିଲା ପିକେ, ସେଇ ପିକେକୁ ନେଇକି ଏଇଟା ମଧ୍ୟ ସେଇ ଷ୍ଟୋରି ଟିକେ ଅଲଗା ରହିବ। ଓଡ଼ିଶାବାସୀ ଜାଣିବେ ଯେ ସୁପର ଚିଫ୍ ମିନିଷ୍ଟରଟା କ'ଣ। ହଲ୍ରେ ପଡ଼ିଲେ ଏହାର ଜାଣିବେ ଲୋକମାନେ କ'ଣ ମେସେଜ୍ ଅଛି ଆ ଭିତରେ। ଆଉ ପିକ୍ଚର ଦେଖିଲେ ଆଉ କ'ଣ ବାର୍ତ୍ତା ଦେବେ ଆପଣ? ବାର୍ତ୍ତା ଦେବି ଯେ ପ୍ରତ୍ୟେକ ପରିବାର ସବୁ ଗୁରୁଜନମାନଙ୍କୁ ଏଇ କହିବି ଯେ ଏଇ ସୁପର ଚିଫ୍ ମିନିଷ୍ଟର ପିକ୍ଚର ଖଣ୍ଡେ ଖଣ୍ଡେ ଟିକେଟ୍ କାଟିବେ, ହଲ୍ରେ ଦେଖିବେ ଆଉ ପରିବାରର କେମିତି ଶାନ୍ତି ଶୃଙ୍ଖଳା ବାତାବରଣ ସୃଷ୍ଟି ହେବ, ତା ସହିତ ସମାଜର ଗୋଟେ ପରିବର୍ତ୍ତନ ଆସିବ। ଏଇ ଚଳଚ୍ଚିତ୍ରକୁ ଦେଖିଲେ ଆପଣମାନେ କିଛି ଶିଖିପାରିବେ ବା ଆମର ଯେଉଁ ପର ପିଢ଼ି ଆସିବେ, ତାଙ୍କୁ କିଛି ଶିକ୍ଷା ଦେଇପାରିବେ। ସେଇ ପରିବର୍ତ୍ତନକୁ ନେଇକି ସୁପର ଚିଫ୍ ମିନିଷ୍ଟର ଚଳଚ୍ଚିତ୍ରକୁ ନିହାତି ଦେଖିବେ। ମୁଁ ଚନ୍ଦ୍ରକାନ୍ତ ମହାପାତ୍ର, ଡିରେକ୍ଟର, ଅଲିଉଡ଼ ଇଣ୍ଡଷ୍ଟ୍ରି। ଆଉ ଏ ଯେଉଁ ଆମେ ଗୋଟେ ସୁସ୍ଥ ସମାଜର ପରିକଳ୍ପନା କରି ଏ ଯେଉଁ କାହାଣୀଟି ଆମର ସତ୍ୟବାବୁ କରିଛନ୍ତି, ଏଥିରେ ଆମ ଓଡ଼ିଶାଙ୍କର ଏବେ ବି ଲୋକମାନେ ବହୁତ ଜର୍ଜରିତ ଅବସ୍ଥାରେ ଅଛନ୍ତି। ଯେଉଁ ଜର୍ଜରିତ ଅବହେଳିତ ଲୋକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଆଉ ସେମାନଙ୍କ ମନ ଭିତରେ ଗୋଟେ ସଦ୍ଭାବନା ଆଉ ସତ୍ ଚିନ୍ତାଧାରାର ପରିଭାଷା ଉତ୍ପାଦନ କରିବା, ଏଇଟା ମୂଳ ଲକ୍ଷ୍ୟ ହେଉଛି ଏ କାହାଣୀର ଲକ୍ଷ୍ୟ। ତା ସହିତ କିଛି କୁଚକ୍ରକାରୀ ନେତା, କିଛି କୁଚକ୍ରକାରୀ ବ୍ୟକ୍ତିତ୍ୱ, ଯେଉଁମାନେ ନିଜ ସ୍ୱାର୍ଥ ପାଇଁ ଏ ସମାଜରେ ଥିବା ଭାଇ ଓ ଭଉଣୀମାନଙ୍କ ଭିତରେ ଯେଉଁ କଳହ ସୃଷ୍ଟି କରୁଛନ୍ତି, ସେମାନଙ୍କ ମନ ଭିତରେ ସତ୍ୟତାର ମାର୍ଗ ପରିସ୍ଥାପନ କରିବା ହେଉଛି ଏ କାହାଣୀର ଆମର ଲକ୍ଷ୍ୟ। ଆମେ ତ ସାରା ସମାଜକୁ ଚେଞ୍ଜ କରିପାରିବୁନି। ଯେହେତୁ ଆମେ କଳାକାର ଲୋକ, ଏ କଳା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବାକୁ ଚେଷ୍ଟା କରିବୁ ଯେ ଏଇଟା ହେଉଛି ଆପଣଙ୍କ ପାଇଁ ସୁଗମ ବାଟ, ଏଇଟା ହେଉଛି ଆପଣଙ୍କ ପାଇଁ ଦୁର୍ଗମର ରାସ୍ତା। ମୁଁ ଏତିକି କହିବାକୁ ଚାହେଁ। ଆଗାମୀ ସମୟରେ ସୁପର ସିଏମ୍ର କନସେପ୍ଟ ଯେତେବେଳେ ଓଡ଼ିଶାର ଦର୍ଶକ ଦେଖିବେ, ସିଏ ତାଙ୍କ ନିଜ ଭାବ ଆଉ ଚିନ୍ତାଧାରା ମାଧ୍ୟମରେ ସେ ନିଜକୁ ଚେଞ୍ଜ କଲେ ଆମେ ବହୁତ ଖୁସି ହେବୁ। ଯେହେତୁ ଆମେ ଟିମ୍ରେ କାର୍ଯ୍ୟ କରୁଛୁ ସମସ୍ତେ, ଆମ ଟିମ୍ର ସେତିକି ହେଉଛି ଲକ୍ଷ୍ୟ। ଜୟ ଜଗନ୍ନାଥ। ମୁଁ ସତ୍ୟବ୍ରତ ଜେନା, ଏ କନସେପ୍ଟର ରାଇଟର ଆଉ ଆମ ପରିବାରର ମୁଖ୍ୟ ପରିଚାଳକ। କ'ଣ କହିବା ଆଜି ଆମ ପରିବାର ସ୍ୱାଗତ ଆସିଛି ଆପଣଙ୍କର, ଏଇଟା କ'ଣ? ଏଇଟା ଆକ୍ଚୁଆଲି ଆମେ ଏଇ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ସମାଜସେବୀମାନଙ୍କୁ ଟିକେ ଅଧିକ ଉତ୍ସାହିତ କରିବା ପାଇଁ। ଏଇ କାର୍ଯ୍ୟକ୍ରମର ପ୍ରତ୍ୟେକ ବର୍ଷ ଆମେ କରୁ। ଏ ବର୍ଷ ବି ବୁଲନ ଭାଇ ସେବା ସଦନ କରିଛୁ। ଏ ଯେଉଁ ଆପଣଙ୍କର ଚିଫ୍ ଲୋଚନ ଚକ୍ର ଚାଲିଛି, ସେଇଟା କ'ଣ ଆକ୍ଚୁଆଲି, ଆପଣ କାହାକୁ ନେଇକି? ଏଇଟା ମାନେ ରାତି ପାଇବାଠୁ ଗୋଟେ ମଣିଷ ଶୋଇବା ପର୍ଯ୍ୟନ୍ତ ତାର କର୍ତ୍ତବ୍ୟ, ତାର କାର୍ଯ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, ସମାଜ ଉପରେ କେମିତି କର୍ମ ନିଯୁକ୍ତି ପ୍ରଭାବ ପକାଇବ, ଏଇ ବିଷୟରେ ଏଇ କନସେପ୍ଟ ତିଆରି ହେଇଛି। ଆଉ ଏଥିରେ କିଏ କିଏ ଅତିଥି ଥିଲେ? ଆଜିର ଆମର ଅତିଥି ଭିତରେ ଥିଲେ ଡକ୍ଟର ପ୍ରସନ୍ନ ପାଟଶାଣୀ, ସଙ୍ଗୀତ ଗୁରୁ ମନ୍ମଥ ମିଶ୍ର, କଳିଙ୍ଗ ସେନାର ସୁପ୍ରିମୋ ହେମନ୍ତ ରଥ, ବିଜୟାନନ୍ଦ ସରସ୍ୱତୀ ମହାରାଜ, ଏମିତି ଅନେକ, ସୁର ରାଉତରାୟ ମଧ୍ୟ ଆସିକି ଉପସ୍ଥିତ ଥିଲେ। ଏମିତି ସବୁ। ଚାଲିଥିଲା, ଆପଣଙ୍କ କ'ଣ ମୁଖ୍ୟ ବାର୍ତ୍ତା ଦେବେ ଆପଣ? ଏ ସମାଜ କେମିତି ଗୋଟେ ନୂଆ ଦିଶା ସମାଜକୁ ରାଜନୈତିକ ମାନେ ଯୋଉ ଆଜିର ରାଜନୀତିରେ ଯେଉଁ ରାଜନେତାମାନଙ୍କର ଯେଉଁ ଚରିତ୍ର ଚରିତ୍ର ଉପରେ କେମିତି ହେବା ଦରକାର, ସେଇ ଉପରେ ଗୋଟେ କନସେପ୍ଟ ତିଆରି କରାହେଇଛି। ଆଉ ଆପଣ କେତେ ଖୁସି ଅଛନ୍ତି? ବହୁତ ଖୁସି ଅଛି। ମୋତେ ମୁଁ ତ ବାଇଟ୍ ଦିଏନି, ପ୍ରଥମ ବାଇଟ୍ ଦେଉଛି। ମୋତେ ବହୁତ ଡର ବି ଲାଗୁଛି, ଭୁଲ ବାକରେ ହେଇଯିବ। ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।